कैकेयी महाराणीଙ୍କର ଦାସୀ ହେଉଛି ମନ୍ଥରା। ମନ୍ଥରା କୁମନ୍ତ୍ରଣା କରିକି ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପଠାଇଥିଲା। କ'ଣ ପାଇଁ ଆଜ୍ଞା? କ'ଣ ଶତ୍ରୁତା ଥିଲା ମନ୍ଥରାର ରାମଚନ୍ଦ୍ରଙ୍କ ସହିତ, ସେଇ କଥାଟା ଆମେ ଜାଣିବା। ଦିନକର ଘଟଣା, ମନ୍ଥରା ପିଠି ପଛପଟେ ଗୋଟେ କୁଜ ଥାଏ। ସେଇ କୁଜକୁ ଦେଖିକି ମନ୍ଥରାକୁ ଯେଉଁମାନେ ବାହା ହେବା ପାଇଁ ଆସନ୍ତି ଦେଖିକି ପଳେଇ ଯାଆନ୍ତି କ୍ୟାନସଲ୍ କରିକି। ମନ୍ଥରା ଗୋଟେ ଆଇଡ଼ିଆ କରିକି କ'ଣ କଲା ନା କାନ୍ଥରେ ଗୋଟେ କଣା କରିଦେଲା। କଣା କରିଦେଇକି କୁଜଟା ତା ଭିତରେ ଭର୍ତ୍ତି କରିଦେଇକି ସିଧା ହେଇକି ଠିଆ ହେଲା। ସେଦିନ ଗୋଟିଏ ବର ଆସିଥିଲା, ତାକୁ ଦେଖିକି ସେ ପସନ୍ଦ କରିକି ଯାଉଥାନ୍ତି। ରାମଚନ୍ଦ୍ର ହେଇଥାନ୍ତି 4 ବର୍ଷର। ରାମଚନ୍ଦ୍ର କାହିଁକି ତାଙ୍କୁ ଦେଖିଦେଲେ ଆଉ ପଚାରିଲେ, ଆଜ୍ଞା ଆପଣ କୁଆଡ଼େ ଆସିଥିଲେ? ସେ କହିଲେ, ଆପଣଙ୍କ ଘରେ ଯେଉଁ ମନ୍ଥରା ଅଛି ଆମେ ତାକୁ ବାହା ହେବା ପାଇଁ ଦେଖିବାକୁ ଆସିଥିଲୁ। ରାମଚନ୍ଦ୍ର ପଚାରିଲେ, କ'ଣ ଆପଣଙ୍କର ପସନ୍ଦ ହେଲା? ସେ କହିଲେ, ଆଜ୍ଞା ହଁ ଆମର ପସନ୍ଦ ହେଇଛି। ରାମଚନ୍ଦ୍ର ଛୋଟ ପିଲା, ସେ ପଚାରିଦେଲେ, ଆଗପଟୁ ପସନ୍ଦ ହେଲା ନା ପଛପଟୁ ପସନ୍ଦ ହେଲା? ସେମାନେ କହିଲେ, ଆରେ ବାବୁ ଏମିତି କ'ଣ କହୁଛ? ଗୋଟେ ଝିଅର ଆଗପଟୁ ଦେଖିବା ଯାହା, ପଛପଟୁ ଦେଖିବା ତ ସେଇଆ। ତାପରେ ଏମିତି କହୁ କହୁ କାହିଁ ତାଙ୍କ ମନ ଭିତରେ ପଶିଗଲା, ଛୋଟ ଛୁଆଟା ଏମିତି କାହିଁକି କହୁଛି। କହିଲେ, ନାଇଁ ଆମେ ସେ ଝିଅକୁ ଆଉ ଗୋଟେ ଥର ଦେଖିବୁ। ଏମିତିଆ ଭାବିକି ପଳେଇଲେ ନଗର ଭିତରକୁ। ଗଲା ବେଳକୁ ମନ୍ଥରା କାନ୍ଥ ଭିତରୁ କୁଜଟା ବାହାର କରିଦେଇଛି। ଯେମିତି ନଇଁକି ରହିବା କଥା ସେମିତି ନଇଁକି ଅଛି। ଯେତେବେଳେ ବର ଘର ଲୋକ ଯାଇକି ଦେଖିଦେଲେ ମନ୍ଥରାର ଏଇ ଅବସ୍ଥାକୁ, ସାଙ୍ଗେ ସାଙ୍ଗେ ସେ କହିଦେଲେ କକେଇ ମହାରାଣୀକି, କହିଲେ, ମହାରାଣୀ ଆମର ଏ ବାହାଘର ହବନି। ମନ୍ଥରା ବହୁତ ମନ ଦୁଃଖ ଆଜ୍ଞା କଲା, କାରଣ ଏତେ ବର ଭିତରେ ଗୋଟିଏ ବର ତାଙ୍କୁ ପସନ୍ଦ କରିକି ଯାଇଥିଲା। ସନ୍ଧାନ ପାଇବାକୁ ଚେଷ୍ଟା କଲେ, କିଏ ଏମିତି ଘଟଣା ଘଟେଇଲା ଯେଉଁ କାରଣରୁ ମୋତେ ପସନ୍ଦ କରିକି ଯାଇଥିବା ବର ବର୍ତ୍ତମାନ ମନା କରୁଛନ୍ତି। ଶୁଣିବାକୁ ପାଇଲା ରାମଚନ୍ଦ୍ର ଏମିତି ଘଟଣା ଘଟେଇଛନ୍ତି। ସେଇ ଦିନଠାରୁ କହିଲା, ରାମଚନ୍ଦ୍ର ମୋ ଖୁସିରେ ତୁ ବିଷ ମିଶେଇ ଦେଲୁ। ଦିନ ଆସିବ ତୋ ଖୁସିରେ ବିଷ ମିଶିବ। ସେହିଦିନ ଆଜ୍ଞା ଆସିଲା। ରାମଚନ୍ଦ୍ର ରାଜା ହେବାକୁ ଯାଉଛନ୍ତି। ସକାଳ ପାଇଲେ ରାମ ହେବେ ରାଜା। କିନ୍ତୁ ଦାସୀ ମନ୍ଥରାର କୁମନ୍ତ୍ରଣରେ ପଡ଼ି କକେଇ ମାଗିଦେଲେ 2ଟି ବର। ଭରତ ହେବ ରାଜା, ରାମ ଯିବେ 14 ବର୍ଷ ବନବାସ। ହେଲା ସେଇଆ। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ସେୟାର କରନ୍ତୁ। ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଗପ ଆଣିବା ପାଇଁ। ଆପଣଙ୍କର ଲାଇକ୍, ଆପଣଙ୍କର ସେୟାର, ଆପଣଙ୍କର କମେଣ୍ଟ ମୋତେ ଏମିତି ସୁନ୍ଦର ଗପ ଆଣିବା ପାଇଁ ମଜବୁତ କରିବ। ତେଣୁ ଟିକିଏ ଭଲ ପାଇବା ଦିଅନ୍ତୁ। ଏତିକି, ଧନ୍ୟବାଦ।